ହ୍ୟାଲୋ ଭାଇ ନମସ୍କାର, ଜେରକ୍ସ ଲିପୁ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ମୋର ଲିପୁ ଚାଲନ୍ତୁ ଆରମ୍ଭ କରି ଆଜିର ବ୍ଲଗ୍ ଦେଖି। ଆଜି ମୁଁ ଆଇଛି ମୋର ଚୁଟି କାଟି କେଉଁଠିକି ମା ହିଙ୍ଗୁଡ଼ା ଜେଣ୍ଟସ୍ ପାର୍ଲର ଆମର ଯେ କେଫ୍ ସିଆଇ ବହିଛି ଜଣେ ଅନର ଦେଖି ପାର୍ଲର ହାଇ କରିଦେବ ଟିକେ ହସି ଦେଖିଲେ ହବ ହାଇ କରିଦେବ ନା କରିବି ନା ଦେଖ ଦେଖିଲି ତ ଆଉ କ'ଣ ଦେଖିଲ। ହଉ ଏଇନା ଆମେ ଭିତରକୁ ଯିବା, ଭିତର ଜିନିଷ ଦେଖିବା। ବାହାରେ ତ ଦେଖେଇଦେଲି ଆମର ଏଫ୍ ସି ଆଇ ଯାଇକି ମୁଣ୍ଡା ବଜାର ଭିତରକୁ ଆମେ ପଶିଗଲେ ଦେଖି ମୋର କିଏ ଚୁଟି କାଟିବ ଆଜି। ଦାନ୍ତଡ଼ିନ ତ ପୁରା ଗୁଆ ଘିଅ ପରା ଦିଶୁଛି। ଏ ମାସ ଚୁଟି କାଟି ଆମର ତମ ନାଁଟା କ'ଣ? ସୁଶାନ୍ତ ଇଆଡ଼େ ଦେଖେ ହଲିଦର ଟିକେ ସୁଶାନ୍ତ ବାବୁ ଦେଇକି ଚୁଟି କାଟିବ। ମୋର କ'ଣ ଚୁଟି କାଟିବ ମୋର ଆଜି ଛେଲା କଟ ଛେଲା ହଉ ଯେମିତି ପୁରା କୁଚକୁଚା ଆଉ ହେଲେ ପାଣି ଟିକେ ଦେ ପିଉ ଥଣ୍ଡା ପାଣି ତ ସୁଶାନ୍ତ ବାବୁ ଥଣ୍ଡା ପାଣି ଟିକେ ଦିଅ ପିଉ ସାର୍। ତାପରେ ସେଠୁ ଯାଇକି କାଟିବି କ'ଣ ପାଇଁ ନା ଟଣ୍ଟିଟା ଶୁଖି ଶୁଖି ଯାଉଛି ଟିକେ ମୁଁ ଏତେ ପାଠ ସାଠ ପଢ଼ିନି ଆଉ କିରା ପୁଣି ମେଡ଼ିସିନ ଚିହ୍ନ ମିଠା କେମିତି ହବ ଏଟା ପଇସା ରଖିଦେଲ ଲିପୁ ଭାଇଙ୍କର ଆମର ଏଠି ଜଣେ ଦେଖାର କଟିଂ ଚାଲିଛି ଯାହାକି ଛେଲା କଟ ଦେଖାଯାଉ କ'ଣ କେମିତି ଛେଲା କଟଟି ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ ବକ୍ସରେ ଜଣେଇବେ। ଆମର ଲୋକେସନ ହେଲା ତାଳଚେର ଏଫ୍ ସି ଆଇ ମୁଣ୍ଡା ମାର୍କେଟ ଛକ। କୁହ ତୁମ ମୁହଁରେ ଆମେ ଶୁଣୁ ଟିକେ ଆଜ୍ଞା କୋର୍ସ ଚାଲିଗଲି
ଆମର ଜାକି ଭାଇ କଇଁଚି ଲଗାଉନାହାନ୍ତି, ମେସିନ୍ ସହ ହାତରେ କାଟୁଛନ୍ତି। ଧନ୍ୟବାଦ ତାଙ୍କୁ। ଏଇ କୋଟ ଆପଣ ଅଲଗା କୋଟ ମ୍ୟାଡ଼ାମ ଆଗୁଛି ସନ୍ଧା ହେଇଯିବନି ଆଉ ବୁଢା ହେଲ ବା ଦେଖ କଣ କରିବା ଭାଇ। ଲିପୁ ଭାଇ କି ଆମ ସଜଉ ଥାଅ ଝିଅ ଦେଖିଦେବି ନା ସଜ ଝିଅ ଦେଖିଦେବି ଖାସ ଭଲ ଗୋଟେ କଟିଂ ଦେ କରୁଛି ନହେଲେ ତ ମୋର ଠିକ ଚଳିତା ଝିଅ ଦେଖା ନା ଯାହା ଏଇନା ଟିକେ ଥଣ୍ଡା ପାଣି ଟିକେ ଆଣିଦେ ଭରିକିନା ଯାହା ହେଉଛି କୋଲ କୋଲ ୟା ପୂର୍ବରୁ ଖାଲି ଗରମ ରା ଭାଇ ଝିଅ ଦେଖିଯିବେ ବୋଲି ଗୋଟେ ଜାଗାରେ ସେ ଦଶ ଥର ପ୍ଲେଟ୍ ମାରୁଛନ୍ତି, ଯୋଉଟା କି ଥରକେରେ କାମ ହବା କଥା ଖଟି ରହିଯିବ ନହେଲେ ବହୁତ ସମୟ ପରେ ମୁଁ ଦେଖିବାକୁ ପାଇଲି ଲିପୁ ଭାଇଙ୍କର ଯାହାକି କଇଁଚିର ଉପଯୋଗ ହେଲା, ଏପର୍ଯ୍ୟନ୍ତ ମେସିନ୍ରେ ହିଁ ଚାଲିଥିଲା। ଲିପୁ ଭାଇଙ୍କର ଏଇ ଯୋଉ ମାଗୁର ମାଛ ନିଶ ଭାଇ ଯାହାକି ରାଗି ପଡ଼ିକିରି ବାଳକୁ ଟେକୁଛନ୍ତି, ହେଲେ ଚୁଟି ଟେକିବାର ନା ନାହିଁ ଖାଲି ଶୋଉଛି। ରେଡ଼ି ଏଇ ମାସ ଆମର ଆଜି ପିଆଜି କାଟିଯିବି ଭଲ କିନା ସିଲିଣ୍ଡର କରିଦେଇକି ଆମର ଦେଖି ପାର୍ଲରଟା ହେଉଛି FCI ମୁଣ୍ଡା ବଜାର
ସାଙ୍ଗମାନେ ବି ବିଦାୟ ନେଲେ ତାଙ୍କ ସେଲୁନ୍ ସେଲୁନ୍ରୁ ଆଜି ପାଇଁ ଆଉ କେବେ ପୁଣି ଦେଖା ହେବା ଆସିବ ଯଦି ଆସିବା କଥା ଆମର ପାର୍ଲର୍କୁ ପାର୍ଲର୍ ହେଉଛି ଏଫ୍ସିଆଇଏ ମୁଣ୍ଡା ବଜାର ଆମର ଯେ କି ଜୟମା ହିଙ୍ଗୁଳା ଜେନ୍ସ ପାର୍ଲର୍ ଆପଣମାନେ ଆସନ୍ତୁ ଯାହା କାଟିବା କଥା ମନିଷା କାଟିବେ ଶସ୍ତା ସୁନ୍ଦର ମଜବୁତ ଠିକ୍ ଭୁଲୁ ଠିକ୍।